ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନିଲ କୁମାର। ମୁଁ ଆଜି କହିବା ପାଇଁ ଚାହୁଁଛି ଯେ କି ବାହା ହେଲା ପରେ ଯେଉଁ ଘରକୁ ବୋହୂଟିଏ ଆସେ, ତା ବିଷୟରେ କହିବା ପାଇଁ ଚାହୁଁଛି ଯେ କି ସେ ଯେତେବେଳେ ସେ ଆସେ, ତା ବାପ ଘର ଛାଡ଼ିକି ତା ଶ୍ୱଶୁର ଘରକୁ ଆସେ, ସେ ଭାବେ ଯେ ମୁଁ ମୋ ସ୍ୱାମୀକି ପାଇଛି, ମାନେ ମୋର ସବୁ କିଛି ପାଇଛି। ସିଏ କ'ଣ ଭାବେ? ମୋ ବାପା ମାଆଙ୍କୁ ଛାଡ଼ିକି ଆଇଲି, ମୁଁ ଆଉ ଗୋଟେ ଶ୍ୱଶୁର ପାଇଛି, ମୋ ବାପା ମାଆ ପାଇଛି। ମୋ ଭାଇ ଭଉଣୀ ଛାଡ଼ିକି ଆଇଲି, ମୋ ଦିଅର ନଣନ୍ଦକୁ ପାଇଛି। ଯଦି ସେମାନେ ତାଙ୍କୁ ଯଦି ଭଲ ନ ଦେଖିଲେ, ଭଲ ନ ଭାବିଲେ, ସବୁବେଳ ପାଇଁ ଗାଳି କଲେ, ସବୁବେଳ ପାଇଁ ଖରାପ ଭାବିଲେ କି ସବୁବେଳ ପାଇଁ ତାକୁ ଟର୍ଚର୍ କଲେ, ସିଏ କ'ଣ ଭାବିବ? ମୋ ବାପା ମାଆ ମୋତେ ଏମିତି ଗୋଟେ ଜାଗାରେ ଦେଲେ, ନା ମୁଁ ଖାଇପାରୁଛି, ନା ମୁଁ ରହିପାରୁଛି, ନା କାହାକୁ ଭଲସେ କଥା ହେଇପାରୁଛି, ସମସ୍ତେ ମୋତେ ଖରାପ ଭାବିଲେ। ସେତେବେଳେ ସେ ତା ନିଜ ମନ ନିଜକୁ ହିଁ ନିଜ କଷ୍ଟ ଦିଏ, ମୁଁ ମୋ ଭାଗ୍ୟ ହିଁ ଖରାପ। କିନ୍ତୁ ଭାଗ୍ୟ ଉପରେ କେତେବେଳେ ନିନ୍ଦା ଦେବନି। ଭାଗ୍ୟ ତୁମ ହାତରେ, ନିଜ ଭାଗ୍ୟ ନିଜ ହାତରେ। ଭଗବାନ ତୁମକୁ ଜନ୍ମ ଦେଇଛନ୍ତି। କର୍ମ କରଣେ ଫଳ ପାଇ ପ୍ରାଣୀ ତବସ୍ୟ ଭଞ୍ଜେ। କର୍ମ କର, ଫଳ ଆପେ ଆପେ ପାଇବ। କିନ୍ତୁ ଆମେ ଯେମିତି, ଆମେ ଗୋଟେ ଯେମିତି ଝିଅଟେ ଦେଉ, ଗୋଟେ ଝିଅଟେ ଆଣୁ, ଆମେ ଯେମିତି ଗୋଟେ ଝିଅଟେ ଦେଇଥାଉ, ଆମ କି ମୋ ଭଉଣୀଟା ଭଲରେ ଥାଉ କି ମୋର ଦେଇଟା ଭଲରେ ଥାଉ କି ଯାହା ବି ଯାହା ବି ଭଲରେ ଥାଉ, ସିଏ ସେମିତି ଭାବନ୍ତି ଯେ ଆମେ ଆଇଲା ପରେ ଆମର ଭାଉଜଟା ଭଲ ହଉ କି ଆମ ଖୁଡ଼ିଟା ଭଲ ହଉ କି ଆମର ସ୍ତ୍ରୀଟା ଭଲ ହଉ। ସିଏ ସେମିତି ଭାବନ୍ତି। ସମସ୍ତେ ସେମିତି ଭାବିବା ଦରକାର। ଯଦି ସେମାନେ ଯଦି ମିଳାମିଶା ଦୁଇ ଜଣ ଭିତରେ ଯଦି ନ ହୁଏ, ଭଲ ବରାବର ଯଦି ନ ହୁଏ, କିଛି ନ କୁହାଯାଏ, ତେଣୁକରି ଆମେ ସେ ଭିତରେ ଭାବିବା କ'ଣ? ଭାବିବା ଯେ ଆମେ ନିଜ ଝିଅକୁ ଯେମିତି ଦେଖିବା, ନିଜ ବୋହୂକୁ ବି ସେମିତି ଦେଖିବା ଦରକାର ନିହାତି। କିନ୍ତୁ ଆମେ ନିଜକୁ ଝିଅକୁ ଦେଖିବା ଭଲ ଭାବରେ, କିନ୍ତୁ ବୋହୂକୁ ଦେଖିବା ସବୁବେଳେ ବୋହୂକୁ ତଳେ ରଖିବା, ସେ ବୋହୂ କ'ଣ ଭାବିବ? ସେ ବୋହୂ ଭାବେ ଯେ ମୋ ଜୀବନଟା ବେକାର, କିନ୍ତୁ ତା ଝିଅକୁ ଭଲ ପାଉଛି କିନ୍ତୁ ମୋତେ ଭଲ ପାଉନି। ଏମିତି ଏମିତି କରିବା ପରେ ଭାବନି ଯେ ଆମେ ବି କେଉଁଦିନ ଗୋଟେ, ଆମର କେଉଁଦିନ ଝିଅ ହେବ, ଆମେ କେଉଁଦିନ ଗୋଟେ ବାହା ହେବ, ଆମେ କାହାକୁ ଗୋଟେ ଦେବା। ଆମେ ଯେତେ ତାକୁ କଷ୍ଟ ଦେଇଥିବା, ସିଏ ସେତେ କଷ୍ଟ ଆମକୁ ବି ସେତିକି କଷ୍ଟ ଲାଗିବ। ମୁଁ ଏତିକି କହୁଛି ଯେ ସମସ୍ତେ ଭାବନ୍ତୁ ଯେ ଆମେ ଯେମିତି, ଆମର ଯେମିତି ଗୋଟେ ଆତ୍ମା ଅଛି, ତାର ବି ସେମିତି ଗୋଟେ ଆତ୍ମା ଅଛି। ସିଏ ବି ସେମିତିକା ଲୋକ, ଆମେ ବି ସେମିତିକା ଲୋକ। ସମସ୍ତେ ଖୁସି ରହିବା ଦରକାର। ଜୀବନରେ କିଛି ନାହିଁ। ଆଜି ଅଛି, କାଲି ନାହିଁ। ଆଜି ମଲେ କାଲି 2 ଦିନ କେହି କାହାର ନାହିଁ। ସମସ୍ତେ କାନ୍ଦିବେ, 2 ଦିନ, 3 ଦିନ, 10 ଦିନ କାନ୍ଦିବେ। କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ ବ୍ରହ୍ମତଳେ। ଏମିତି କିଏ କେଉଁଦିନ ଯିବ, କେହି ଜାଣିପାରିବେନି। ତେଣୁକରି ଯେତେ ପର୍ଯ୍ୟନ୍ତ ଆମେ ଦୁନିଆରେ ଅଛନ୍ତି, ଖୁସିରେ ରହିବା, ହସ ଖୁସିରେ ହସିବା, ହସେଇବା। କାହାକୁ ହସେଇ ପାରିବନି ତ କାହାକୁ କନ୍ଦେଇ କିଛି ଲାଭ ନାହିଁ ଆମର। ଏଇଟା ହେଉଛି ଆମର ମେନ୍ କଥା। ନମସ୍କାର।